ଆପଣଙ୍କୁ ଭଲ ଲାଗୁଛି ସବୁ ତ ଆଉ କଣ? ମତେ ଭଲ ଲାଗୁନି, ଯିଏ କହୁଛି ପୁରା ତାକୁ ଭଲ ଲାଗୁଥିବ, ମତେ କଣ ଭଲ ଲାଗିବ? ମତେ କଣ ଭଲ ଲାଗିବ ପୁରା ଗୋଟେ ମାନେ ଯୋଉ କଥା, ଯୋଉ ଭାଷା, ଯୋଉ ବ୍ୟବହାର ସବୁ କରୁଛନ୍ତି ତ ସେଇଥିପାଇଁ ଭଲ ଲାଗୁଛି ଆଉ। ମୁଁ କରୁଛି ବ୍ୟବହାର ନାହିଁ, ମୁଁ ବ୍ୟବହାର କରୁଛି। ସେ ଯଦି ବୁଝିପାରିବନି ବୁଝେଇବ କିଏ କାହାକୁ? ଭଗବାନ ହେଲେ ତାକୁ ବୁଝେଇପାରିବେ। ଆପଣ ବୁଝଉଛନ୍ତି, ମୁଁ ବୁଝିପାରୁନି ନାଇଁ। ଭଗବାନ ହେଲେ ବୁଝେଇ ପାରିବନି ସିଚୁଏସନ କଣ, ପରିସ୍ଥିତି କଣ ଚାଲିଛି ଏବେ, କଣ ନାହିଁ, କଣ ଏଇ ଯୋଉ କଥା। ପରିସ୍ଥିତି ଆଜି ପର୍ଯ୍ୟନ୍ତ ତ 2 ଜଣରୁ 3 କାନ ହେଇନଥିଲା କେବେ। ଲୋକ ଆମ ସହିତ ରହିକି ସୁନନ୍ଦା 7-8 ବର୍ଷ ରହିକି କାନରୁ 2 କାନ ହେଲା। କିନ୍ତୁ ଏମିତି କଣ ପରିସ୍ଥିତି ହଉଛି ଯାହା ଫଳରେ ଭୟଙ୍କର ପରିସ୍ଥିତି ହବା କଥା କିଏ କାହିଁକି ଚିନ୍ତା କରୁଛନ୍ତି? କାହିଁକି ଭୟଙ୍କର ହବ ନା, କଣ କିଏ କାହାର କରିଦେଇଛି ଭୟଙ୍କର ହବ? କିଏ କାହାର କଣ ପାଇଁ? ପିଲା ଲୋକ ପାଠ ପଢୁଛନ୍ତି, ଭୟଙ୍କର ହେଇଯିବ? ନାଇଁ, ସେ ଚିନ୍ତାଧାରା ମନରେ କାହିଁକି ଆସିଲା କେଜାଣି କାହିଁକି ହଉଛି? ଖାଲି ମାନେ ସବୁ ଗୁଡାକ ମୁଁ ହିଁ କରୁଛି, ଆଉ କିଏ କରୁଛି? ଆପଣଙ୍କର 1% ସେଥିରେ ଭୂମିକା ହିଁ ନାହିଁ। ଏଠି କଣ ଅଛି ଯେ ଏମିତି ହେବାର କାରଣ କଣ ଅଛି? ପସନ୍ଦ ମାନେ ବଞ୍ଚିବା କଥା, ରାସ୍ତାରେ ଲୋକ ଯେମିତି ଆଙ୍ଗୁଠି ଦେଖେଇବେନି। ଆଜି ଖାଲି କଣ ହେଲାନି ଟିଭି ମିଡିଆ ପେପରରେ, କଣ ହଉଛି ପରିସ୍ଥିତି? କେତେ ଦିନ ମଣିଷ ବଞ୍ଚିବ ସଂସାର ଯେ ଏମିତି ହବ? ନାଇଁ, ସେଇ କେତିକି ଦିନ ବଞ୍ଚିବ ସେଇଟା ଟିକେ ମୋ ପାଇଁ ଭାବୁନାହାନ୍ତି। କେତିକି ଦିନ ବଞ୍ଚିବ ଯେ ମୁଁ ଆକୁ ପାଗଳ କରିକି ରଖିବି? ସେଇ କଥା କେତେବେଳେ ତ ଟିକେ ଚିନ୍ତା କଲେନି ଯେ ଏଇ ଲୋକଟା କୋଉ ପରିସ୍ଥିତିରେ କଣ ଅଛି, ଆଉ ମୁଁ ତାକୁ ଆହୁରି ଇଏ କରିକି ତାକୁ ସେ ପାଗଳ ହେଇକି ବଞ୍ଚୁ। ଟିକେ ତ ଆପଣଙ୍କର କେତେବେଳେ ଦୟା ମାୟା। ତମ ଘରକୁ ଯିବି, ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି, ମତେ ପଚାରିବ? କାହିଁକି ପଚାରିବିନି? ଆପଣ ଯେତେବେଳେ ଏଠି ଆସିବା ବନ୍ଦ କରିଦେଲେ, ମୋର ସବୁ ଦ୍ୱାର ମତେ ହ୍ୱାଟ୍ସଆପ ରେ ବନ୍ଦ କରିଦେଲେ, ମତେ ଦେଖା କରିବା ବନ୍ଦ କରିଦେଲେ, ମତେ ମୋ ପାଖକୁ ଆସିବା କଣ ହଉଛି ଏବେ ସିଚୁଏସନ ଭୁବନେଶ୍ୱରରେ? ଭୁବନେଶ୍ୱରରେ ହଉଛି, ଆପଣଙ୍କ ସେଇଠି ପୁରା ବେଶୀ ହଉଛି, ପୁଣି ଭୁବନେଶ୍ୱରରେ କାହିଁକି ହବ? ଯାହା ହଉଛି ଆପଣଙ୍କ ଜିଲ୍ଲାରେ ହିଁ ହଉଛି। ଭୁବନେଶ୍ୱରରେ ପରିସ୍ଥିତି କାହିଁ? ସେଠି ଭୁବନେଶ୍ୱରରେ ପରିସ୍ଥିତି ଆଗରେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। କିନ୍ତୁ ଆପଣଙ୍କର ଆଚାର, ବ୍ୟବହାର, ନୀତି, ଗତି ସବୁ 100ରୁ 100 ଚେଞ୍ଜ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ବାରମ୍ବାର ଇଏ କରି କହୁଛି, ମୋର ବର୍ତ୍ତମାନ ଭବିଷ୍ୟତ ଆପଣ। ତା ସତ୍ତ୍ୱେ ଆପଣ ଚାହୁଁଛନ୍ତି କଣ କରିବି? ଭବିଷ୍ୟତ ମୁଁ କଣ ଭବିଷ୍ୟତ କରିପାରିବି? ମୁଁ କଣ ଭବିଷ୍ୟତରେ କରିପାରିବି? ମତେ କୁହ, ଏଇ ଭବିଷ୍ୟତରେ ମୋର କରିବି। ସେଇଆ ତ ଆପଣ କହୁଛନ୍ତି, ଆଉ କଣ? ମୁଁ ଆଉ କଣ ଦ୍ୱିତୀୟ କଥା କହିବି? ଆପଣ ଯାହା କହୁଛନ୍ତି ସେଇ କଥାଟା ହିଁ ମୁଁ ସେଇଆକୁ ରିପିଟ କରୁଛି। କଲା ବେଳକୁ ସେଠୁ ଆପଣ କହୁଛନ୍ତି ମତେ ଏମିତି ବ୍ୟବହାର କରୁଛି। ଆପଣ ସେଇଟା ମାନେ ସେମିତି ବ୍ୟବହାର କରୁଛନ୍ତି ଯାହା ଫଳରେ କି ତୁ କିଏ ମୁଁ ଚିହ୍ନିନି। ବର୍ତ୍ତମାନ ବି ସେଇ କଥା ବି ମାନେ ସେଇ ବୁଲେଇ ମତେ କହିବ ମୁଁ ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି, ମତେ ପଚାରିବ? ମୁଁ କଣ ବର୍ତ୍ତମାନ ଏଇ କଥା କହିଥିଲି? ମୁଁ ବର୍ତ୍ତମାନ ଏଇ କଥା ଆପଣଙ୍କୁ କହୁଛି? ମୁଁ ତ ଏଇ କଥା ଆପଣଙ୍କୁ ଯିବି ନା ବ୍ରହ୍ମପୁର ଯିବି, କୋଉଠିକି ଯିବି? ମୁଁ ଯାଇପାରିବି ବୋଲେ କଣ ପାରିବିନି? ସେଇ କଥା କହିବା ପର୍ଯ୍ୟନ୍ତ ମୁଁ ଗଲି କଣ ପାଇଁ? ଆଜି ପର୍ଯ୍ୟନ୍ତ ତ 10 ବର୍ଷ ହେଲା ତ କହୁନ। ନାଇଁ ସେଇ କଥା କାହିଁକି କହିବ? ନାଇଁ ସେଇ କଥା କହିବା ପର୍ଯ୍ୟନ୍ତ ଗଲି କଣ ପାଇଁ? ମୋ ପାଟିରୁ ବାହାରିଲା କାହିଁକି? ମୋର ସେ ଚିନ୍ତାଧାରା ଆସିଲା କାହିଁକି? ଘଡ଼ି ବିପି ଉଠିବ ଆମେ ଜାଣିନୁ। ଘଡ଼ି ମେଡିସିନ ଖାଇଲେ କମିବ, ମେଡିସିନ ଖାଇଲେ କମିବ ସେ ବିପି। ମଣିଷ କମେଇ ପାରିବନି କାହାର ବିପି। ମଣିଷ ବିପି ଦେଇପାରିବେ କିନ୍ତୁ କମେଇ ପାରିବେନି। କମେଇ ପାରିବନି। ମଣିଷକୁ ଶାନ୍ତିରେ ରଖିବାକୁ ଦିଅ ହେଲା। ଏମିତି ହେଲେ ଲୋକ ରାସ୍ତାରେ ହସିବେ ଲୋକ, ଆଉ କିଛି ନାହିଁ। ସେଇଟା କଣ ମୁଁ ଜାଣିନି? ସେଇଟା ମୁଁ ଜାଣିନି। ହସିବେ ଆଙ୍ଗୁଠି ମାରିକି ଲୋକ,
जो इमेज टा एत दिन गढ़ी उठी 5 मिनिट लगे सरकार ना आपण कौन परा किछि हबनी पुणी तू किए चिन्हिनी मु आ पुणी कहली परा जेतेबेले गोटे मनुष्य जहाँ करिया कथा कर दो बोली कहबो जणे रिजिड हेले कोन कहबो से रिजिड हेला पन तो कथा काई आज पन तो जाउ नथिला आज काई कि 6 मास हेला काई सब दिन एटा सब दिन पास ए पाठ सब दिन पास ना 6 मास हेला होउची 6 मास होला काई गबो 6 मास होला सेई कथा तो मो आपण जदि आज आपण जदि प्रत्येक संपर्क जदि सठिक भाव रे निभि पारुचंती ए बेल को काहे के एते अवहेला से बेल परिस्थिति अलगा मु कहली दऊ